ସାଙ୍ଗମାନେ ଆସନ୍ତା ଆଜି ଆମେ ବନେଇବା ପୁରା ହୋଟେଲ ଷ୍ଟାଇଲର ଡାଲମା ପ୍ରାୟ ତ ସର୍ବପ୍ରଥମେ ଆମେ ଗୋଟିଏ ଗ୍ଲାସ୍ ହରଡ଼ ଯାଇ ନେଇଯିବା ଏବଂ ତାକୁ ପାଣିରେ 15-20 ମିନିଟ୍ ବତରେଇଦେବା। ଯାଇଟି ବତରି ସାରିଲା ପରେ ଆମେ ତାକୁ ଭଲ ଭାବରେ ଛାଣିଦେବା ଗୋଟିଏ ପାତ୍ରକୁ। ଯାଇକୁ ଛାଣିଲା ପରେ ଆମେ ଗ୍ୟାସ୍ଟିକି ଅନ୍ କରିଦେବା। ଗ୍ୟାସ୍ଟି ଅନ୍ କରି ଗ୍ୟାସ୍ଟିକୁ ଜଳାଇଦେବା ଏବଂ ସେଥିରେ ବସାଇଦେବା ପ୍ରେସର୍ କୁକର୍ଟି। ତ ବର୍ତ୍ତମାନ ଆମର ପ୍ରେସର୍ କୁକର୍ 2 ମିନିଟ୍ ବସିଗଲାଣି। ତ ବର୍ତ୍ତମାନ ଆମେ ପ୍ରେସର୍ କୁକର୍ ଦେଇଦେବା 2 ଗ୍ଲାସ୍ ପାଣି। ତ ଆମେ ଗୋଟିଏ ଗ୍ଲାସ୍ ଯାଇ ନେଇଛୁ, ସେ ତାକୁ ଅନୁପାତରେ ଆମେ 2 ଗ୍ଲାସ୍ ପାଣି ନେଇଛୁ। ତ ବର୍ତ୍ତମାନ ଆମେ ଧୋଇଥିବା ଯାଇକୁ ବର୍ତ୍ତମାନ ଆମେ ପ୍ରେସର୍ କୁକର୍ ଢାଳିଦେବା। ଯାଇକୁ ଢାଳି ସାରିଲା ପରେ ଆମେ ଗୋଟିଏ 1/2 ଚାମଚ ଲୁଣ ପକାଇଦେବା ଏବଂ ତାପରେ ଆମେ ପ୍ରେସର୍ କୁକର୍ ଢାଙ୍କଣଟି ପ୍ରେସର୍ କୁକର୍ରେ ଘୋଡ଼ାଇଦେବା ଏବଂ ପ୍ରେସର୍ କୁକର୍କୁ 5-10 ମିନିଟ୍ ପାଇଁ ବସାଇ ଛାଡ଼ିଦେବା 2 କିମ୍ବା 3 ହୁଇସିଲ୍ ଆସିବା ଯାଏଁ। ତ ବର୍ତ୍ତମାନ ଆମର 2 ହୁଇସିଲ୍ ପଳାଇଆସିଲା। ତ ବର୍ତ୍ତମାନ ଆମେ ଆମର ଯାଇକୁ କାଢ଼ିଦେବା, କାହିଁକି 2 ଅଧିକ ହୁଇସିଲ୍ ହେଲେ ଯାଇଟି ଆମର ମିଳିଯିବ। ତ ବର୍ତ୍ତମାନ ଆମେ ଡାଲ ଫ୍ରାଏ କରିବା ପାଇଁ ଆମେ ଫୁଟଣ କରିବା। ସୋ ଆମେ ନେଇଯାଇଛୁ ଗୋଟେ କଡ଼େଇ ଏବଂ କଡ଼େଇରେ ଡାଲିଦେଲୁ କିଛି ସୋରିଷ ତେଲ। ତ ବର୍ତ୍ତମାନ ତେଲଟି ଗରମ ହେଇଗଲା। ତେଲଟି ଗରମ ହେଲା ପରେ ଆମେ ସେଥିରେ ପକାଇଦେବା ଟିକିଏ ଜିରା ଏବଂ ସୋରିଷ, ତା ସହିତ ତାକୁ ଫୁଟିବାକୁ ଛାଡ଼ିଦେବା। ଆମର ଜିରା ସୋରିଷଟି ଫୁଟିଲା ପରେ ଆମେ କାଟିଥିବା କଞ୍ଚା ପିଆଜକୁ ଆମେ ସେଥିରେ ପକାଇଦେବା ଏବଂ ତାପରେ ପିଆଜଟି ପକାଇ ସାରିଲା ପରେ ସେଥିରେ ଆମେ ପକାଇବା ଶୁଖିଲା ମରିଚ ଏବଂ ପିଆଜଟିକୁ ଭଲ ଭାବରେ ଆମେ ଘାଣ୍ଟିଦେବା ଏବଂ 2-3 ମିନିଟ୍ ଘାଣ୍ଟିଲା ପରେ ପିଆଜର କଲର୍ ବର୍ତ୍ତମାନ ଚେଞ୍ଜ ହେବାକୁ ଲାଗିଲାଣି। ତ ଏବଂ ସେଥିରେ ଆମେ ପକାଇଦେବା ଟିକିଏ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇକି ଆମେ ଟିକିଏ ତାକୁ ଭଲ ଭାବରେ ଘାଣ୍ଟିଦେବା ଏବଂ 2-3 ମିନିଟ୍ ଘାଣ୍ଟିଲା ପରେ ସେଥିରେ ପକାଇବା ଆମେ କାଟିଥିବା ଟମାଟୋକୁ ଏବଂ ତାକୁ ଭଲ ଭାବରେ ଖଡ଼ି ନେବା। ବର୍ତ୍ତମାନ ଆମର ପିଆଜ ଏବଂ ଟମାଟୋ ଭଲ ଭାବରେ କଷିଗଲେ ଆମେ ସେଥିରେ ଆମେ ପକାଇଦେବା ଟିକିଏ ହଳଦୀ ଗୁଣ୍ଡ, ତା ସହିତ ଆମେ କାଶ୍ମୀର ମରିଚ ଗୁଣ୍ଡ ଟିକିଏ ମଧ୍ୟ ପକାଇଦେବା ଏବଂ ତା ସହିତ ଟିକିଏ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ପକାଇ ଭଲ ଭାବରେ ଆମେ ମସଲାଟିକୁ ଘାଣ୍ଟିଦେବା ଏବଂ ଘାଣ୍ଟି ମସଲାଟିକୁ ଭଲ ଭାବରେ ଖଡ଼ି ସାରିଲା ପରେ ଆମେ ପ୍ରେସର୍ରେ ନେଇଥିବା ଡାଲିକୁ ଏଥିରେ ଅଜାଡ଼ି ଦେବା ଏବଂ 2-3 ମିନିଟ୍ ବସାଇ ଆମେ ଘାଣ୍ଟିଦେବା। ତ ବର୍ତ୍ତମାନ ଆମର ହେଇଗଲାଣି ଡାଲ ଫ୍ରାଏ। ତ ଆପଣ କେମିତି ଲାଗିଲା?